ଆଉ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲୁ କ୍ୟାପିଟାଲ ହାଇସ୍କୁଲ ବା ୟୁନିଟ୍ ଟୁ ସରକାରୀ ଉଚ୍ଚ ବିଦ୍ୟାଳୟ ବାଳିକା ଉଚ୍ଚ ବିଦ୍ୟାଳୟର ଚିତ୍ର କେମିତି ପ୍ରସ୍ତୁତି ରହିଛି। କାହିଁକିନା ରାଜଭବନରୁ 8:50 ସମୟରେ ଯାହା ସ୍କେଡ୍ୟୁଲ ରହିଛି ରାଷ୍ଟ୍ରପତିଙ୍କର, 8:50 ସମୟରେ ହିଁ ରାଜଭବନରୁ ସେ ବାହାରିବେ। ଏଇ ରାଜଭବନ ଛକରୁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଇବି କେଉଁ କେଉଁ ରୁଟ୍ ଦେଇକି ସେ ଯିବେ। ଗୋପବନ୍ଧୁ ଛକ ମାନେ ଏଇ ଯେଉଁ ରାଜଭବନ ଛକରୁ ପ୍ରଥମେ ବାହାରିବେ, ଡାହାଣ ସାଇଡ଼ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଥମେ ଗୋପବନ୍ଧୁ ଛକ, ତାପରେ ଡେଲ୍ଟା ସିରିପୁର ଦେଇକି ହିଁ ସେ ତପୋବନ ହାଇସ୍କୁଲ ଯିବେ। ଯେଉଁ ଯେଉଁ ରାସ୍ତାର ଯେଉଁ ଯେଉଁ ଛକ ରହିଛି ସେଇ ଛକରେ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେହେତୁ ମହାମହିମ ରାଷ୍ଟ୍ରପତି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି, ତେଣୁ କୌଣସି ଭୁଲ ଚୁକ୍ ଯେମିତି ନ ହୁଏ ପୁରା ଡିସିପି ମଧ୍ୟ ପୂର୍ବରୁ ବାରମ୍ବାର ବୈଠକ କରିଛନ୍ତି। ପ୍ରୋଟୋକଲ୍ ମାଧ୍ୟମରେ କେମିତି ଯାହା ଯାହା ପ୍ରୋଟୋକଲ୍ ରହିଛି ତାକୁ କେମିତି କଡ଼ାକଡ଼ି ଭାବରେ ପାଳନ କରାଯିବ ତା ଉପରେ ମଧ୍ୟ ବେଶ୍ ଗୁରୁତ୍ୱ ଦିଆଯାଇଛି। ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ରାଜଭବନର ଦୃଶ୍ୟ, ଯେଉଁଠି ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି ରହିଛି। ଆଉ ପାଖାପାଖି 15 ମିନିଟ୍ର ଚିନ୍ମୟୀ ଅପେକ୍ଷା କହିପାରିବା। ରାଜଭବନରୁ ସିଧାସଳଖ ବାହାରିବେ ଡେଲ୍ଟା ସିରିପୁର ଛକ ଦେଇକି ହିଁ, ଗୋପବନ୍ଧୁ ଛକ ପ୍ରଥମେ, ତାପରେ ଡେଲ୍ଟା ସିରିପୁର ଦେଇକି ହିଁ ତପୋବନ ହାଇସ୍କୁଲ ଯିବେ। ଏବଂ ସେଇ ଯେଉଁ ରୁଟ୍ ଚାର୍ଟ ତାଙ୍କର ରହିଛି ସେ ସବୁ ରୁଟ୍ ଚାର୍ଟ ଭିତରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯିବ। ପୂର୍ବରୁ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ଅଛନ୍ତି, ଡିସିପି ମଧ୍ୟ ରହିବେ ତାଙ୍କ ସଙ୍ଗେ ସଙ୍ଗେ। ବିଭିନ୍ନ ଯେଉଁମାନେ ପ୍ରୋଟୋକଲ୍ ହିସାବରେ, ଗାଇଡ଼ଲାଇନ୍ ହିସାବରେ ଯେଉଁ ଯେଉଁମାନେ ମାନେ ଅତିଥିମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କ ସହିତ ଯିବେ ତପୋବନ ହାଇସ୍କୁଲକୁ। ସେଠି ଜନଜାତି ଯେଉଁ ପିଲାମାନେ ଅଛନ୍ତି ସେଠି ତାଙ୍କର ପ୍ରୋଟୋକଲ୍ ହିସାବରେ ଯେତିକି ସମୟ ରହିବା ପାଇଁ ପାଖାପାଖି କୁହାଯାଉଛି ଚିନ୍ମୟ 10ରୁ 12 ମିନିଟ୍ର ବ୍ୟବଧାନ ଭିତରେ ସେ ସେଠି ପିଲାମାନଙ୍କୁ ଭେଟିବେ ଏବଂ କଥା ହେବେ। ତେଣୁ ତପୋବନ ହାଇସ୍କୁଲର ଚିତ୍ର ମଧ୍ୟ ଆଉ କିଛି ସମୟ ପ୍ରଦୀପ୍ତ ଆମ ସହଯୋଗୀ ଦେଖାଇବେ। କିନ୍ତୁ ବର୍ତ୍ତମାନ ଆମେ ଦେଖାଉଛୁ ରାଜମହଲ, ଆପଣ କହିପାରିବେ ରାଜଭବନ ଛକର ଦୃଶ୍ୟ, ଯେଉଁଠି ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ବାହାରିବେ। ତେଣୁ କାଲି ମଧ୍ୟ ଆମେ ଦେଖିଥିଲୁ ଯେମିତି ପୁରୀ ଗସ୍ତରେ ମହାମହିମ ଯାଇଥିଲେ ସେଠି ମଧ୍ୟ ବେଶ୍ ଓଡ଼ିଆ ଲୋକଙ୍କୁ, ଯେମିତି ଓଡ଼ିଆ ସେ ଜଣେ, ତେଣୁ ଯେତେବେଳେ ଜଗନ୍ନାଥ ଧାମ ଯାଇଥିଲେ ସେଠି ମଧ୍ୟ ବହୁତ ଗୁଡ଼ିଏ ଏମିତି ଐତିହାସିକ କାର୍ଯ୍ୟ କରିଛନ୍ତି ଯାହାକୁ ନେଇକି ସବୁଠି ଆଜି ଚର୍ଚ୍ଚା। ଯେମିତି କୁହାଯାଇପାରେ ଯେ ଗାଡ଼ି ନିଜେ ଚାଲିକି ଯାଇଥିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ, ଏବେ ରାଜଭବନର ଦୃଶ୍ୟ ମଧ୍ୟ ଦେଖାଉଛୁ ଏଇଠୁ ହିଁ ବାହାରିବେ ପ୍ରୋଟୋକଲ୍ ହିସାବରେ। ଆଉ କିଛି ସମୟର ଅପେକ୍ଷା, ପାଖାପାଖି 10ରୁ 15 ମିନିଟ୍ ପରେ ଏଇଠୁ ବାହାରି ପୁଣି ସେ ତପୋବନ ହାଇସ୍କୁଲ ଯିବେ ଏବଂ ତପୋବନ ହାଇସ୍କୁଲରୁ ଫେରିଲା ପରେ କ୍ୟାପିଟାଲ ହାଇସ୍କୁଲ ମଧ୍ୟ ଆସିବେ, ୟୁନିଟ୍ ଟୁ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଆସିବେ ଏବଂ ତା'ପରେ ପରେ ହଷ୍ଟେଲ ମଧ୍ୟ ଯିବେ। ତେଣୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯେମିତି ଚିନ୍ମୟ ସକାଳୁ ମଧ୍ୟ ଆମେ ଦେଖାଉଥିଲୁ, ପ୍ରୋଟୋକଲ୍ ରହିଛି, ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ରହିଛି କେଉଁ ଲୋକମାନେ ଭିତରକୁ ଯାଇପାରିବେ, କେଉଁମାନେ ବାହାରକୁ ଆସିପାରିବେ, କେତେ ସମୟର ବ୍ୟବଧାନରେ ରାଷ୍ଟ୍ରପତି କାହା କାହା ସହିତ ଭେଟିବେ, ଏମିତିକି ଫଟୋ ସେସନ ପାଇଁ ନିଜର ବନ୍ଧୁମାନେ ଯେଉଁମାନେ ଆସିଛନ୍ତି ସେମାନଙ୍କ ସହିତ ଫଟୋ ସେସନ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ପ୍ରୋଟୋକଲ୍, ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ରହିଛି। ଯେଉଁ 10ରୁ 12 ମିନିଟ୍ ଭିତରେ ସ୍କୁଲରେ ବିତେଇବେ, ତାପରେ ନିଜେ ରହୁଥିବା ଯେଉଁ ଆଦିବାସୀ ଯେଉଁ ରହିଛି ତାଙ୍କର ହଷ୍ଟେଲ ସେଠିକି ମଧ୍ୟ ଯିବେ, ସେ ସମୟ ଭିତରେ ପିଲାମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବାର ନିର୍ଦ୍ଦିଷ୍ଟ ପ୍ରୋଟୋକଲ୍ ରହିଛି। ତେଣୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ୍ କଡ଼ାକଡ଼ି ଅଛି, ସବୁ ଟ୍ରାଫିକ୍ରେ ପୋଲିସ ନିୟୋଜିତ ଅଛନ୍ତି, ଫୋର୍ସ ମଧ୍ୟ ନିୟୋଜିତ ଅଛନ୍ତି ଯେ କୌଣସି ଯେମିତି ଭୁଲ ଚୁକ୍ ନ ହୁଏ। ଆଉ 10-15 ମିନିଟ୍ର ଅପେକ୍ଷା, ଠିକ୍ 8:50ରୁ ହିଁ ରାଜଭବନରୁ ବାହାରିବେ ତପୋବନ ହାଇସ୍କୁଲ ଅଭିମୁଖେ।